ଆମେ କାଲି ନଥିଲୁ, ଘରେ ନଥିଲୁ। ସକାଳୁ ଖବର ପାଇଲୁ, ମାଲିକ ଘର ଓନର ଆମକୁ କଲ୍ କଲେ ଯେ ତମ ଘରୁ ଚୋରି ହେଇଛି, ଘର ଗ୍ରିଲ୍ ଭଙ୍ଗା ହେଇଛି, ଆଉ ଆସିକି ଜଲ୍ଦି ପହଞ୍ଚନ୍ତୁ। ପହଞ୍ଚିଲା ବେଳେ ଦେଖିଲୁ ଆମର ଲକର୍ ତଡ଼ା ହେଇଛି, ଡ୍ରିଲ୍ ତଡ଼ା ହେଇଛି, 1.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା ତା ବି ନାହିଁ, ସୁନା ଗହଣା 15 ଲକ୍ଷର ଉର୍ଦ୍ଧ ସୁନା ଗହଣା ବି ନାହିଁ। ପୋଲିସ ଆସିଥିଲା, ପୋଲିସ ଆସିଥିଲେ, ତଦନ୍ତ କଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେ ଆଶ୍ୱସ୍ତ ଦେଇଛନ୍ତି ବୋଲି ହେଇଯିବ ବୋଲି ଦେଖାଯାଉ। ଗତକାଲି ଆପଣ ଖବର ଦେଖିଲେ ଯେ 9 ଜଣ କୁଖ୍ୟାତ ଲୁଟେରା ଗିରଫ ହେଲେ, ପୁଣି ମନ ଭିତରେ ଗୋଟେ ଆଶ୍ୱସ୍ତ ଆସିଥିଲା କି ଯେ ଲୁଟେରା ଗିରଫ ହେଇଗଲେ ହୁଏତ ଆମ ଘର ସୁରକ୍ଷିତ ବୋଲି? ନିଶ୍ଚିତ ଆସିବ, ଯେତେବେଳେ ଗିରଫ ହେଉଛନ୍ତି ଆମକୁ ନିଶ୍ଚିତ ଆସୁ, ଆମେ ସେ ଟିକେ ଆମର ଗିରଫ ହେଉଛନ୍ତି ବନ କମିଶନର ବୋଲି ସେ କାମ କରୁଛି, କିନ୍ତୁ ଦେଖାଯାଉ ମୋ ବେଳରେ କ'ଣ ହେଉଛି, କିନ୍ତୁ କାଲି ହଉ ଆଜି ପୁଣି ମୋ ଘରେ ଲୁଟ୍ ହେଇଛି, କ'ଣ କରାଯିବ ଭଗବାନ ଜାଣି। ମନ ଭିତରେ ସନ୍ଦେହ ଯେ ଲୁଟେରା ବାହାରେ ବୁଲୁ? ନିଶ୍ଚିତ, ବହୁତ ସାରା ଲୁଟେରା ବାହାରେ ବୁଲୁଛନ୍ତି, ନହେଲେ ହେଇପାରନ୍ତା ନେମିତି।